କୁହ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ ଆମର ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଶିପ୍ରସ୍ତମ ଜିପି ଆମେ ଭାଇ ଗୋଟେ ଅଫଲାଇନ୍ ମିଟିଂ ରଖିଥିଲୁ ଆଜି। ଆମର ଯେଉଁ ରାଜ୍ୟର ଭାଇମାନେ ଆସୁଛନ୍ତି ପଞ୍ଚୁପାଣ୍ଡବ ଭାଇ ତାଙ୍କ ବିଷୟରେ କିଛି ଆମ ଅଫଲାଇନ୍ ମିଟିଂରେ କିଛି ଆଲୋଚନା କରିଛୁ। ଆମର ବ୍ଲକ ସ୍ତରରୁ ଭାଇ କିଛି ଭାଇମାନେ ଆସିଛନ୍ତି, ଯେମିତି ଆମର ଉପସଭାପତି ମନୋଜ ଭାଇ ଅଛନ୍ତି, କୁମାର ଭାଇ ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି। ମୁଁ ଭାଇ ତାଙ୍କୁ ଶିପ୍ରସ୍ତମ ଜିପି ତରଫରୁ ସଭାପତି ହିସାବରେ ଭାଇ ତାଙ୍କୁ ଅନୁରୋଧ କରୁଛି ମନୋଜ ଭାଇଙ୍କୁ କିଛି କହିବା ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ନମସ୍କାର। ରାଜ୍ୟର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ନମସ୍କାର। ଆମର ପୁରୀ ଜିଲ୍ଲା ପଞ୍ଚୁପାଣ୍ଡବ ଭାଇଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଶ୍ରୀପୁରସ୍ତମପୁର ଜିପିରେ ଅଫଲାଇନ୍ ମିଟିଂ ରଖାଯାଇଥିଲା। ଆମର ଯେଉଁ ପଞ୍ଚୁପାଣ୍ଡବ ଭାଇମାନେ ଦଣ୍ଡଯାତ୍ରା କରିକି ଆସୁଛନ୍ତି, ଭାଇମାନଙ୍କର ଏକତା କେମିତି ବଜାୟ ରଖିବା, ସରକାରଙ୍କଠୁ ଆମର କେମିତି ଆମ ନ୍ୟାୟ ଆମର ଦାବି ଯେଉଁ ରହିଛି ଆମେ କେମିତି ଫେରି ପାଇବା, ଏହା ଉପରେ ଆଲୋଚନା ରଖାଯାଇଥିଲା। ଏବଂ ଶ୍ରୀପୁରସ୍ତମପୁର ଜିପିର ସମସ୍ତ ଭାଇମାନେ ପୁରା ସିଂହ ଭଳିଆ ପ୍ରସ୍ତୁତ ଅଛନ୍ତି ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ। ଆଗାମୀ ଦିନରେ ମହାସଂଘର ଯାତ୍ରା ଲାଗି ରହିଛି, ସେ ଯାତ୍ରାରେ ସାମିଲ ହେବା ପାଇଁ ପୁରା ଏକଜୁଟ ଅଛନ୍ତି। ଆମର ଆଜି ବାବା ତ୍ରିନାଥଙ୍କ ପାଖରେ ଶପଥ ପାଠ କରାଯାଉଛି କି ସମସ୍ତ ଭାଇମାନେ ଡ୍ରେସ୍ କୋଡ୍ ପିନ୍ଧି ଗାଡ଼ି ଚଲାଇବେ। କୌଣସି ଭାଇ ନିଶା ସେବନ କରି ଡ୍ରେସ୍ କୋଡ୍ ପିନ୍ଧି ଗାଡ଼ି ଚଲାଇବେ ନାହିଁ। ଆଉ ପରସ୍ପରକୁ ସାହାଯ୍ୟ ସହଯୋଗ କେମିତି ସମ୍ମାନ ଯୋଗାଇ ଦେବେ। ଆଗାମୀ ଦିନରେ ଆମର କେମିତି ମହାସଂଘକୁ ଷ୍ଟ୍ରଙ୍ଗ କରିବା ତା ଉପରେ ଆଜ୍ଞା ବହୁତ ବଢ଼ିଆ ଆଲୋଚନା ବି ଜାରି କରାଯାଇଥିଲା। ମୋର ସମସ୍ତ ଭାଇଙ୍କ ଅନୁରୋଧ ଆଜି ଶପଥ ପାଠରେ ସାମିଲ ହୋଇଛନ୍ତି। ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆଗେଇ ନେବା ପାଇଁ ସମସ୍ତ ଭାଇମାନେ ପ୍ରସ୍ତୁତ ଅଛନ୍ତି। ଜୟ ଜଗନ୍ନାଥ। ଅଜୁ ଭାଇ, ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ମାନସ ଭାଇ, ବୁଧିଆ ଭାଇ, ବାପି ଭାଇ, କୁଲେନ ଭାଇ, ରାଜୁ ଭାଇ, ପପୁ ଭାଇ ନା ଜୟ ଜଗନ୍ନାଥ। ବିଶ୍ୱଜିତ ଭାଇ ଜୟ ଜଗନ୍ନାଥ।